नमस्कार खबर अपरात ते हजारु अधिक रे पटियाला आसन रु हारि क्याप्टेन अमरिन्द्र सिंह अमरिन्द्री अठैस प्रतिशत अर्थात् बइस हजारु अधिक मतदान मिल्छ आ प्रर्थी अजित पाल पैँचास प्रतिशत अर्थात् छतिस हजारु अधिक मतदान पा ते हजारु अधिक भोट्रे विजयी हुन्छ कोरोना संक्रमण पांच राज्य राज्यले विजयी प्रर्थी विजय शोभा गरिपारे सूचना निर्वाचन आयोग ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧରୁ ଭାରତକୁ ଅନେକ କିଛି ଶିକ୍ଷା ମିଳିଥିବା ଭାରତୀୟ ସେନା ମୁଖ୍ୟ ଜେନେରାଲ୍ ମନୋଜ ମୁକୁ ନରୱଣେ କହିଛନ୍ତି ଦେଶ ଭିତରେ ତିଆରି ହୋଇଥିବା ଅସ୍ତ୍ରଶସ୍ତ୍ରରେ ହିଁ ନିଜ ଦେଶକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏପରି ସମୟ ଆସିପାରେ ଯେତେବେଳେ ସହାୟତା କରିବାକୁ କେହି ବି ଆସି ନ ପାରନ୍ତି ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ ଶତ୍ରୁର ମୁକାବିଲା କରିବା ପାଇଁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଆଗାମୀ ଦିନରେ ଏକ ପାରମ୍ପରିକ ଯୁଦ୍ଧ ପାଇଁ ଦେଶକୁ ଜାଗ୍ରତ ରହିବାକୁ ପଡ଼ିବ ବୋଲି ରୁଷିଆ ବିରୁଦ୍ଧରେ ୟୁକ୍ରେନ୍କୁ ସୈନ୍ୟ ଉପକରଣ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ ଏଥିସହ ରୁଷିଆ ଉପରେ ପ୍ରତିବନ୍ଧକ ଏବଂ ୟୁକ୍ରେନ୍ ପାଇଁ ମାନବୀୟ ସହାୟତା ଉପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସଙ୍କ ସହ ଆଲୋଚନା କରିଛନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ ରୁଷିଆର ଏକ ବିମାନକୁ ଅକ୍ତିଆର କରି ନେଇଛି ବ୍ରିଟେନ୍ ଫଳରେ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି